ଏବେ ସରକାରେ ଗୋଟେ ପୁରା ଝକାସ ବାଲା କ'ଣ ବାହାର କରିଛନ୍ତି ଯୋଜନା, ରାମ ପାଇଁ ନୁହଁ ସ୍ପେଶାଲ ଲୋକମାନଙ୍କ ପାଇଁ ବାହାର କରିଛନ୍ତି, ସ୍ପେଶାଲ ଗାଁ ପାଇଁ ବାହାର କରିଛନ୍ତି। ଆଉ ବିଶ୍ୱାସ କରନ୍ତୁ ଲୋକମାନେ ଏତେ ଖୁସି ମାନେ ପୁରା ବିଶ୍ୱାସ କରିପାରିବେନି ଯୋଜନାର। ନା ମୁଁ କ'ଣ କହିବି, ମୁଁ କହିବିନି, ଭାଇନା କହିବେ, ଖୁସି ଖୁସିରେ କହିବେ, ହସି ହସି ପାଗଳ ହେଇଯିବେ। ଦେଖୁନାହାନ୍ତି ଭାଇନା କ'ଣ କହିବେ, ଭାଇନା ଆପଣଙ୍କର ଯେଉଁ ଯୋଜନାଟା ହେଇଛି, ଯେଉଁ ଯୋଜନାଟା ସେଇଟା କ'ଣ ତା ନାଁ? ସରକାର ଗୋଟେ ଭଲ କାମଟେ କରିଛେ, ଇଏ କୁମିଡ଼ାକେ ଗୋଟେ ଟ୍ରେଚର୍ଟେ ଦେଇଛେ ମେମାର ପଡ଼ିଲେ ବୋହିକରି ନେବ ବୋଲିକରି। ସରକାର ଗୋଟେ ଭଲ କାମଟେ କରିଛେ, ଇଏ କୁମିଡ଼ାକେ ଗୋଟେ ଟ୍ରେଚର୍ଟେ ଦେଇଛେ ମେମାର ପଡ଼ିଲେ ବୋହିକରି ନେବ ବୋଲିକରି। ବାବା କ'ଣ କହୁଛନ୍ତି ବା, ସତ ନା କ'ଣ? ମେମାର ପଡ଼ିଲେ ବୋହିକରି ନେବ ବୋଲିକରି। ହେଇଲୋ ଭାଇନା ପୁଣି କ'ଣ ଏମିତି କହିଲେଣି? ଯଦି ଭଲ ହିସାବରେ କହିଛନ୍ତି ବୋଲେ ଆସିକିରି ବାଟଟା ଦେଖେଇ ଦଉନି ବାଟୁ ଯିବ ବୋଲି। ହଁ ଠିକ ଠିକ ଭାଇନା ଆପଣ ପୁରା ପରଫେକ୍ଟ ପୁରା 100% କଥା କହିଛନ୍ତି। ଯୋଉଟା ଲୋକମାନଙ୍କୁ ଲୋକମାନଙ୍କୁ ସରକାର କହୁଛନ୍ତି ଆମେ ରାସ୍ତା କରିଦେଇଛୁ ରାସ୍ତା କରିଦେଇଛୁ ରାସ୍ତା କରିଦେଇଛୁ, ଭାଇ କୋଉ ରାସ୍ତା କରୁଛ ଦେଖା, ମୁଁ ସେଥିରେ ଚାଲିକି ଯିବି। ସେ ଠିକ କହିଛ, ଯଦି ଭଲ ହିସାବରେ କହିଛନ୍ତି ବୋଲେ ଆସିକିରି ବାଟଟା ଦେଖେଇ ଦଉନି ବାଟୁ ଯିବ ବୋଲି। ଭାଇ ମିଛ କହୁଛନ୍ତି ନା, ସବୁ ଆକା ମିଛ। ଦେଖିବ ଚାଲୁନାହାନ୍ତି ତାଙ୍କ ଗାଁର ରାସ୍ତାଟା। ବାପ କି ଅବସ୍ଥା ହେଇଛି ବା, ଏଇଥିରେ ଲୋକମାନେ ଯାଉଛନ୍ତି ଭଗବାନ। ଆଉ ଯେତେବେଳେ ବର୍ଷା ପଡ଼ୁଥିବ କି ତମର ବିଲରେ ଚାଷ କରୁଥିବ, ଲୋକମାନେ ଏପଟେ କେମିତି ଯାଉଥିବେ? ହିଡ଼ ତ ପୁରା ଏଡ଼ିକି ସରୁ ହେଇଯାଇଥିବ, ସେତେ ତ ଗୋଟେ ସାଇକେଲଟେ ଯାଇପାରିବ, ଆଉ ତ କେହି ଯାଇପାରିବନି। ଅନ୍ୟ ଲୋକମାନେ କ'ଣ ପରନା କିଛି ଉଡ଼ିକି ପଳାଉଛନ୍ତି? ନା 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 ନା, ସେ ଭାଇନା କହିଲେ ପରା ସରକାର ନୂଆ ଯୋଜନା କରିଛନ୍ତି, ଷ୍ଟ୍ରେଚର୍ ଦେଇଦେଇଛନ୍ତି, ତାପରେ ବସି ବସି ଯୁଆଡ଼େ ଯିବ, ଭାଇ ରୋଗ ହଉ ନ ହଉ। ସରକାର ଗୋଟେ ଭଲ କାମଟେ କରିଛେ, ଇଏ କୁମିଡ଼ାକେ ଗୋଟେ ଟ୍ରେଚର୍ଟେ ଦେଇଛେ ମେମାର ପଡ଼ିଲେ ବୋହିକରି ନେବ ବୋଲିକରି। ଟେନସନ୍ ନାହିଁ, ଆଉ ଗୋଟେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ବୋଲେ ଦେଖବାନି ସେନୁ ଯେ ସେନେ ସେ ମନ୍ତ୍ରୀମାନଙ୍କ ଠାନେ ଯେ କୁହିମୁଡ଼ାକେ ରୋଡ଼ ହେଇଗଲାନ ବୋଲିକିରି ସେନେ କହୁଛନ୍ତି, ଦେଖ୍ଲା ରାସ୍ତା ନିନ ରାସ୍ତା ନିନ ବୋଲି କଲେକ୍ଟରକେ କରିଥିଲୁ, ବିଡ଼ିଓକେ କରିଥିଲୁ, ତହସିଲଦାରକେ ଯାଇଥିଲୁ ବୋଲି ସବ କରିଛୁ। ଏଇଟା ଭାରତ ସ୍ୱାଧୀନ ହେଇଛେ ସତ କଥା, ବାକି ଆମର ଗାଁ ଲାଗି ନି ହେବା। ମୂଳ ତ ରାସ୍ତା ନିନ, ଆମେ ଅଷାଢ଼ ମାସ ହେଲେ ଆମର ଗାଁର ବହୁତ ଅସୁବିଧା, ସମକର ମୂଳେ ଗୋଟେ ଚିନ୍ତା ହେଇଯାଉଛି ଟେନସନ୍ରେ ଯେ ରାସ୍ତା ନିନ ଅଷାଢ଼ ମାସେ କେନ୍ତାରେ ଯିମା କେନ୍ତାରେ କାଣା କରମା, ବହୁତ ଟେନସନ୍। ଅଷାଢ଼ ମାସେ ଚାଷବାସ ଯେନ୍ କରୁଛୁ ବିକି ବୁକା ନେବାର ଲାଗି ବହୁତ ଅସୁବିଧା। କଲେକ୍ଟର ନିକେ ବି କରାହେଇଛେ, ତହସିଲଦାର ବିଡ଼ିଓ ସବୁକୁ କରାହେଇଛେ, ନେତାମାନଙ୍କୁ ବି ଏମ୍ଏଲ୍ଏ ଏମ୍ପି ସବୁ କରାହେଇଛେ, ହେଲେ କେବେ ରାସ୍ତା ନେଇ ହେଇପାରୁଛି। ଏ ତ ଭାଇନା କହିଲେ ଅଙ୍କଲ କହିଲେ ଆପଣ ଶୁଣିଲେ ରାସ୍ତା ନାହିଁ ଏଠି, ଆହୁରି ବି କ'ଣ ନାହିଁ। ଆମର ଜଣେ ପ୍ରତିନିଧି ସେ ପିଲା ପାଖକୁ ଯାଇଥିଲେ, ସେ ପିଲା କ'ଣ କହୁଛି ଶୁଣନ୍ତୁ। ଏବେ ଗୋଟେ ଘରେ ପଢ଼ୁଛୁ ଆମର ପିଲାମାନେ, ଆଉ ସ୍କୁଲ ଥିଲା ଯେ ଉଠିଗଲେ ଆପଣ ତ ଆଇଲେ ରାସ୍ତା ଦେଖିଲେ କେନ୍ତା ରାସ୍ତା ଯେ, ବର୍ଷା ମାସ ବି ଆମେ ନିଜ ଇନ ପଡ଼ୁଛୁଁ ଏକା, ସରକାରକେ ଆମ ଗାଁ ସ୍କୁଲଟେ ହଉ ଆର ରାସ୍ତାଟେ ହଉ ବୋଲୁ। ବିଶ୍ୱାସ କର ଧନ, ତୋର କଥା ଶୁଣିକି ମୋତେ ସତେ ବା ପୁରା ସତେ ଆଜି ଭାବୁଛି, ଏଇ ଯେତେକ ସବୁ ନାରା ଲାଗିଛି, ସର୍ବଶିକ୍ଷା ଅଭିଯାନ, ଗାଁକୁ ରାସ୍ତା, ମାଆକୁ ସମ୍ମାନ, ଇଏ ବାପା ଖାଲି ଭୋଟ ଟାଇମ୍ର ସ୍ଲୋଗାନ, ଆଉ କିଛି ନାହିଁ। ମୁଁ ଆକା ଯୋଉଠି ଯାଉଛି ତାହିଁରେ ଗୋଟେ ପ୍ରୋବ୍ଲେମ୍, ଯୋଉଠି ଯାଉଛି ତାହିଁରେ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ ଗୁଡ଼ାକ ଫୁଲ୍ ଲମ୍ବା ଲମ୍ବା ଲିଷ୍ଟ, କେଉଁଠି 5 ବର୍ଷ, କେଉଁଠି 10 ବର୍ଷ, କେଉଁଠି 14 ବର୍ଷ, କେଉଁଠି 12 ବର୍ଷ। ଏ ଭାଇ ଆ ଭିତରେ 2-2 ଥର ଇଲେକ୍ସନ୍ ହେଇସାରିଲାଣି, ତଥାପି ସୁଧୁରୁନି। ଏ ପିଲାଟା କେତିକି ବିକଳ ପଡ଼ି କହୁଛି, ସରକାରଙ୍କୁ ଅପିଲ୍ କରୁଛି, ତାର ମାନେ ବି ସେ ବୁଝିନି, କିନ୍ତୁ ଏତିକି ବୁଝିଛି ଯେ ସରକାର ତା ପାଇଁ କରିଦେବେ, ହେଲେ କେମିତି କରୁଛନ୍ତି ସେଇଟା ଆପଣଙ୍କ ସାମ୍ନାରେ। ସ୍କୁଲ ଥିଲା ଯେ ଉଠିଗଲେ ଆପଣ ତ ଆଇଲେ ରାସ୍ତା ଦେଖିଲେ କେନ୍ତା ରାସ୍ତା ଯେ, ବର୍ଷା ମାସ ବି ଆମେ ନିଜ ଇନ ପଡ଼ୁଛୁଁ ଏକା, ସରକାରକେ ଆମ ଗାଁ ସ୍କୁଲଟେ ହଉ ଆର ରାସ୍ତାଟେ ହଉ ବୋଲୁ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ଆଙ୍କର ଗାଁକୁ ଜୀବନ କାଳରେ କେବେ ଏକା ଆମ୍ବୁଲାନ୍ସ ଯାଇନି, ସତ। ତାମାନେ ଆପଣ ଭାବୁଛନ୍ତି କି ତାଙ୍କ ଗାଁରେ କେବେ କେହି ରୋଗରେ ପଡ଼ିନାହାନ୍ତି? ଭାଇ ରୋଗରେ ବହୁତ ପଡ଼ିଛନ୍ତି, ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, ସେଥିପାଇଁ ସେମାନେ ଷ୍ଟ୍ରେଚର୍ରେ ଗଡ଼ା ହେଇ ଟେକା ହେଇ ଆସନ୍ତି, ବୁଝିଲେ। ଆଜ୍ଞା ଏ ଗାଁର ଲୋକମାନେ କହୁଛନ୍ତି, ସେମାନେ କୁଆଡ଼େ ତହସିଲଦାର ବିଡ଼ିଓ ଆଉ କଲେକ୍ଟର ସମସ୍ତଙ୍କୁ ଆକା କହିଛନ୍ତି ଆମ ଗାଁର ଅବସ୍ଥା ଏଇଆ, ଟିକେ ରାସ୍ତା ଆକା କରନ୍ତୁ, ସେମାନଙ୍କ କାନରେ ପଡ଼ୁନି କି ପଡ଼ିକି ଧୀର ପଡ଼ିକି ରହିଛନ୍ତି। ଆଉ କିନ୍ତୁ ସରକାର କହୁଛନ୍ତି ବଲାଙ୍ଗୀରର ସବୁ ଜାଗାକୁ ଆମର ପକ୍କା ସଡ଼କ ହେଇଯାଇଛି, ଭାଇ ଠିକ କହୁଥିଲେ, ଆଉ ଦେଖା କୋଉଠି କରୁଛ ଦେଖା, ହେଲେ ଯଦି ଭଲ ହିସାବରେ କହିଛନ୍ତି ବୋଲେ ଆସିକିରି ବାଟଟା ଦେଖେଇ ଦଉନି ବାଟୁ ଯିବ ବୋଲି। ଖାଲି ପାଟିରେ କହିଦେଉଛନ୍ତି,
ଆକାଶ ମାର୍ଗରେ କରିଦିଅ, ତଳ ମାର୍ଗର ତ ହେଇନି, ଲୋକମାନେ ଯିବାକୁ ତ ରାସ୍ତା ନାହିଁ। ତମେ କୋଉଠି କରିଛ? ତମ ଗାଁରେ କରିଥିବ। ଏ ଭାଇରେ କି ଅବସ୍ଥା! ସେମାନେ ଦେଖାଇବି ନିଆବା, ଦେଖିଲା ବେଳେ ସେମାନେ ବୋଲିଦେଇଛନ୍ତି ଉଲ୍ଟିଆ କୁହିମୁଡ଼ା ରାସ୍ତା ଅଛି ବୋଲିକରି, ଖାଲି ସରକାର ଠକାମି କରୁଛନ୍ତି। ହଁ ଠକୁଛନ୍ତି ପରା। ସେ ଭାଇ ଯଦି ତମକୁ ଠକୁଛନ୍ତି, ତମେ ଭୋଟ ବେଳେ ଠକୁନ ନା? ତମେ ଯେମିତି ଭୋଟ ଦେଇଥିଲ, ଭୁଲ ଲୋକକୁ ଚୟନ କରିଥିଲ, ଏବେ ଦେଖ କି ଅବସ୍ଥା। ଆଗକୁ ତମ ପାଇଁ ଯିଏ ଛିଡ଼ା ହବ, ତମ ଗାଁକୁ ଯିଏ ରାସ୍ତା କରିବ, ତମ ପିଲାକୁ ପାଠ ପଢ଼ିବା ପାଇଁ ଯିଏ ହେଲ୍ପ କରିବ, ତାକୁ ଆକା ଭୋଟ ଦେବ ହେଲା। ସ୍କୁଲ ଥିଲା ଯେ ଉଠିଗଲା, ଆପଣ ତ ଆଇଲେ ରାସ୍ତା ଦେଖିଲେ କେନ୍ତା ରାସ୍ତା ଯେ, ବର୍ଷା ମାସ ବି ଆମେ ନିଜ ଇନ ପଡ଼ସୁଁ ଏକା। ସରକାରକେ ଆମ ଗାଁ ସ୍କୁଲଟେ ହଉ ଆର୍ ରାସ୍ତାଟେ ହଉ ବୋଲୁ। ରାସ୍ତା ନିନ ବୋଲି କଲେକ୍ଟରକେ କରିଥିଲୁ, ବିଡ଼ିଓକେ କରିଥିଲୁ, ତହସିଲଦାରକେ ଯାଇଥିଲୁ, ବୋଲେ ସବୁ କରିଛୁ। ଏଇଟା ଭାରତ ସ୍ୱାଧୀନ ହେଇଛି ସତ କଥା, ବାକି ଆମର ଗାଁ ଲାଗି ନି ହେବା। ମୂଳ ତ ରାସ୍ତା ନିନ, ଆମେ ଅଷାଢ଼ ମାସ ହେଲେ ଆମର ଗାଁରେ ବହୁତ ଅସୁବିଧା। କଲେକ୍ଟର ନିକେ ବି କରା ହେଇଛେ, ତହସିଲଦାର ବିଡ଼ିଓ ସବୁକୁ କରା ହେଇଛେ, ନେତାମାନଙ୍କୁ ବି ଏମଏଲଏ ଏମପି ସବୁ କରାହେଇଛେ, ହେଲେ କେବେ ରାସ୍ତା ନି ହେଇପାରୁଛି। ଆଶା କରୁଛି ଯେଉଁମାନେ ମୋ କଥା ଶୁଣିଲେ, ଯଦି ବୁଝିବାର ଥିବ ଟିକେ ବୁଝିଯିବେ, ଲୋକମାନଙ୍କର ଦୁଃଖ ଶୁଣିବେ। ଯଦି ନ ଶୁଣିବେ, ତାପରେ ତ ଚାନ୍ଦିନୀ ଜମା ଆକା ଛାଡ଼ିବନି ଯେପର୍ଯ୍ୟନ୍ତ ଆପଣ ନ ବୁଝିଛନ୍ତି।